ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଭାରତୀୟ ପ୍ରାଚୀନ ଯୋଗାଭ୍ୟାସକୁ ବିଶ୍ୱ ଆପଣେଇଛି। ଏହି କ୍ରମରେ ବିଭିନ୍ନ ପ୍ରତିଷ୍ଠାନ ସ୍ଥାନରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦ୍ଦା ରୋଡ ନଟାକଟା ପଞ୍ଚାୟତରେ ଗୁଡ଼ିଖାଲ ଅଖିଳ ଭୂମଣ୍ଡଳୀୟ ସର୍ବମୁନି ସମାଜ ପକ୍ଷରୁ 8ତମ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ମଙ୍ଗଳବାର ପ୍ରାୟ ସକାଳ 7 ଘଟିକା ସମୟରେ ଅମର୍ଦ୍ଦା ରୋଡ ଷ୍ଟେସନ ସମ୍ମୁଖରୁ ଶତାଧିକ ପୁରୁଷ ଓ ମହିଳା ଏକ ରାଲି କରି ଅମର୍ଦ୍ଦା ରୋଡ ବଜାର ପରିକ୍ରମା କରିବା ସହିତ ଭାରତୀୟ ଯୋଗ ସଂସ୍କୃତି ଓ ସମୃଦ୍ଧି ଇତିହାସକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଅବଗତ କରିଥିଲେ। ପରେ ବସନ୍ତପୁର ଛକଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁନି ସମାଜର ପୁରୁଷ ଓ ମହିଳା କର୍ମକର୍ତ୍ତାମାନେ ମାନବତା ପାଇଁ ଯୋଗ ବାର୍ତ୍ତାକୁ ଯୋଗ ମାଧ୍ୟମରେ ପ୍ରମାଣ କରିଛି ମାନବ ଜାତି। ଯୋଗ ହିଁ ଶରୀର, ମନ ଓ ଆତ୍ମଶୁଦ୍ଧି କାରଣ ଅନନ୍ୟ ମାର୍ଗ, ଆଜି ଏହା ପ୍ରମାଣିତ। ଏହା ଏକ ଆଧ୍ୟାତ୍ମିକ ଅଭ୍ୟାସ, ଯାହା ଶାନ୍ତି, ଆତ୍ମବିଶ୍ୱାସ ଓ ସାହସକୁ ପ୍ରୋତ୍ସାହିତ କରେ। ଶରୀର, ମନ ଓ ମସ୍ତିଷ୍କକୁ ସକାରାତ୍ମକ ମାର୍ଗ ନିୟନ୍ତ୍ରଣ କରେ। ଏହି ବାର୍ତ୍ତାର ପ୍ରଚାର ଦିବସ ଲକ୍ଷ୍ୟ ବୋଲି କର୍ମକର୍ତ୍ତା ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।